ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଡ୍ରାଇଭରର ଦୁଃଖ ଭରା କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ କୁଶକ ସାହୁ ମୋ ନାଁ। ଆମ ଘର ଅନୁଗୁଳ, ବଡ଼କେରା ପଞ୍ଚାୟତ, ଅନୁଗୁଳ ବ୍ଲକ। ମୁଁ ବଡ଼କେରା ପଞ୍ଚାୟତର ଜଣେ ସଦସ୍ୟ ଆଉ ସମ୍ପାଦକ ଅଟେ, ଏବେ କାର୍ଯ୍ୟରତ ଅଛି। ତା ତତ୍ ସହିତ ମୁଁ ଜଣେ ଭଲ ସଦସ୍ୟ ମଧ୍ୟ। ଭାଇ, ମୁଁ ଆଜି ଆସିଥିଲି ପୁରୀ, ଆମର ପେଣ୍ଠକଟା ଗୋଟେ ଜାଗା ଅଛି, ସେ ଜାଗାକୁ ଆସିଥିଲି ମୁଁ ମାଛ ଲୋଡ଼୍ କରିବାକୁ। ଭାଇ, ଭୁଲବଶତଃ ମୋ ବେଳା ଖରାପ, ମୁଁ କ'ଣ କରିଛି, ଆସି ତ ପହଞ୍ଚିଗଲି, କିନ୍ତୁ ଯିଏ ମାଛ ଲୋଡ଼୍ କରିବା କଥା, ପାର୍ଟିବାଲା, ସେ କ'ଣ କରିଛନ୍ତି ନା, ମୋ ଗାଡ଼ି ଛିଡ଼ା ହେଇଛି, କ୍ୟାରେଟ୍ ଖାଲି ହେଇକି, ସେ ଗୋଦାମକୁ ନେଇଗଲେ। ତାପରେ ଆସି ମୁଁ ଆସି ପହଞ୍ଚି ଯାଇଥିଲି 12ଟାରୁ 1 ଭିତରେ। ସାଥେ ସାଥେ ଟ୍ରେ କ୍ୟାରେଟ୍ ଖାଲି କରିକି ନେଇଗଲେ ଗୋଦାମକୁ, ମାଛ ପ୍ୟାକିଂ କଲେ। ଭାଇ, ମୋତେ କୁହା ହେଇଥିଲା 9ଟାରୁ 10ଟା ଭିତରେ ତୁମେ ବାହାରିବ ରାତି। ତ ମୁଁ ଆଉ ଟେନସନ୍ ନେଲିନି। ମୁଁ କହିଲି, ହଁ, ସେ ତ 9ଟା 10ଟା ବେଳେ ବାହାରିକି, ମାନେ ମୋତେ ବାହାର କରିକି ଛାଡ଼ିବେ, ଆଉ ମୁଁ କାହିଁ ବା ଟେନସନ୍ ନେବି? ଭାଇ, ଦେଖୁ ଦେଖୁ ଟାଇମ୍ 8ଟାରୁ 9ଟା ବାଜିଗଲା ରାତି। ମୁଁ ସେ ପାର୍ଟିବାଲା ନମ୍ବରକୁ ଯେତେବେଳେ ଫୋନ୍ କଲି, ଭାଇ, ସେ ଆଉ ଫୋନ୍ଟା ରିସିଭ୍ କଲେନି। ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ସେଇଠୁ ଭାଇ ପୁରା ଟେନସନ୍ ହେଇଗଲି। ମାଲିକକୁ କ'ଣ ମୁଁ ଅପଡ଼େଟ୍ ଦେବି? ସେ ଯେତେବେଳେ ପଚାରିବେ ଯେ ନାଇଁ, ଗାଡ଼ି କ'ଣ ହେଇଛି, କ'ଣ ନାହିଁ, ଲୋଡ଼୍ କେମିତି ହେଲାନି, ପାର୍ଟିବାଲା କେତେ କେତେ କୁଆଡ଼େ ଗଲେ କି, ମାଛ କେତେଟା ପ୍ୟାକିଂ ସରିଲା, କେତେବେଳେ ଲୋଡ଼୍ ହେବ, କେତେବେଳେ ବାହାରିବୁ, ସେ ଯେତେବେଳେ କିଛି ଗୋଟେ ଜିନିଷ ପଚାରିବେ, ମୁଁ ତାକୁ ଅପଡ଼େଟ୍ କ'ଣ ଦେବି? ମୁଁ ଗୋଟେ କନଫ୍ୟୁଜ୍ ହେଇଗଲି। ତାପରେ ସେ କ'ଣ ହେଇଛି, ମୁଁ ଯେତେବେଳେ ଏଠି ପହଞ୍ଚିଥିଲି, ଆମର ଜଣେ ପୁରୀ ଜିଲ୍ଲାର ଭାଇ, ତାଙ୍କ ନାଁ ବଳରାମ, ଟାଇଟେଲ୍ ବି ଜାଣିନି, ମୁଁ ଲାଷ୍ଟ ଆଡ଼କୁ ତାଙ୍କୁ ପଚାରିକି କହିଦେବି ତାଙ୍କୁ। ଭାଇ, ଗୋଟେ ଜିନିଷ, ଡ୍ରାଇଭର ମହାସଂଘ ଆମର ଯେଉଁଟା ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପ୍ଲାଟଫର୍ମ ଖୋଲେଇଛନ୍ତି ଅଜୁ ଭାଇ। ସତ କହୁଛି ଅଜୁ ଭାଇ, ଆଜି ତୁମକୁ ପାଖରେ ଦେଖିଥିଲେ ତୁମ ପାଦ ଧୂଳି ଆଗ ମାନେ ମୁଁ ନେଇକି ମୁଣ୍ଡରେ ମାରିଥାନ୍ତି। ଗୋଟେ ଜିନିଷ, ମୁଁ ଜଣେ ବାହାରକୁ ଆସିଛି କହିଲେ ଆପଣ ବିଶ୍ୱାସ କରିବେନି, ବର୍ଷା ମାନେ ବହୁତ ଜୋରରେ ବର୍ଷା ହେଉଛି ବର୍ତ୍ତମାନ, ବୁଝିଲେ? ତାପରେ ମୁଁ କ'ଣ କରିଛି, ସକାଳୁ ଜଣେ ଲୋକ ଆସି ମୋତେ ବାରମ୍ବାର ବାରମ୍ବାର, ମାନେ ସେ ବର୍ଦ୍ଦି ପିନ୍ଧିଥିଲେ। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ମୁଁ ଗାଡ଼ି ବ୍ୟାକ୍ କଲାବେଳେ ମୋର ହେଲ୍ପର ନାହିଁ, ମୁଁ ବ୍ୟାକ୍ ଟ୍ରକ୍ ଯେହେତୁ ଚଲାଉଛି, ବ୍ୟାକ୍ କଲାବେଳେ ସେ ଯାଇକି ମୋ ଗାଡ଼ି ପଛ ଦେଖିଦେଲେ, ଠିକ୍ ଜାଗାରେ ଲଗେଇଦେଲେ, କୁଆଡ଼େ ଖାଇବାକୁ ଯିବ, କୁଆଡ଼େ ପିଇବାକୁ ଯିବ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜିନିଷ ବୁଝିଦେଲେ। ଭାଇ, ତା ସହିତ ରାତି 9ଟା ବାଜିଲାଣି, ସେ କୁଆଡ଼େ ଯାଇଥିଲେ, ତାଙ୍କ ଗାଡ଼ି ବି ଲୋଡ଼ ହେଇକି ଛିଡ଼ା ହେଇଛି। ସେ ବାଲୁଗାଁ ଯାହା ବାହାରିକି ଯାଇଥାନ୍ତେ ଆଜି, ବଟ୍ ଉପରବାଲାର ଖେଳ, ସେ ବି ରହିଯାଇଛନ୍ତି। ସେ ଯାଇକି ରାତି 2ଟାରେ ବାହାରିବେ ବୋଲି କହିଲେ। ଆଚ୍ଛା, ରାତି 2ଟାରେ ବାହାରିଲେ, ସିଏ ଏପଟେ ଘରକୁ ଗଲା ସମୟରେ ମୋ ସହିତ ଟିକେ ଦେଖା କରିକି ଯିବେ ବୋଲି କହିଲେ ଯେ ଭାଇ, ତାଙ୍କର ଲୋଡ଼ ହେଲା ନା ନାହିଁ ପଚାରି ଦେଇକି ଯିବେ ବୋଲି। ଭାଇ, ମୁଁ ବସିଥିଲି ଗାଡ଼ିରେ, ସିଏ ଆସିଲେ, କହିଲେ, ଭାଇ, ଲୋଡ଼ ହେଇଗଲାଣି? ମୁଁ କହିଲି, ନାଇଁ ଭାଇ, ଏପର୍ଯ୍ୟନ୍ତ ଡାକି ନାହାନ୍ତି। ନା, ଡାକି ନାହାନ୍ତି? ତାଙ୍କ ଗୋଦାମ କ'ଣ ବନ୍ଦ କରିକି ତାଲା ପକେଇକି ଗଲେଣି କୁଆଡ଼େ? ଲେବର ଫେବର କିଛି ନାହିଁ, ସଫା ଧୁଆ ଧୁଇ କରିକି କୁଆଡ଼େ ଗଲେଣି? ଆଉ ତୁମର ପୁଣି କେତେବେଳେ ଲୋଡ଼ ହେବ? ମୁଁ କହିଲି, ଭାଇ, ମୁଁ ତ ସେଇଟା ଜାଣିନି, ମୋତେ କହିଥିଲେ 9ଟାରୁ 10ଟା ସୁଦ୍ଧା ମୋତେ କାଢ଼ିବେ ବୋଲି, ଆଉ ଏପର୍ଯ୍ୟନ୍ତ ତ ଫୋନ୍ ଫାନ୍ ନାହିଁ, ମୋର ନମ୍ବର ବି ତାଙ୍କର ମୋ ପାଖରେ ନାହିଁ, ଆଉ ମୁଁ କ'ଣ କରିବି? ନା, ଚାଲ ଯିବା ଦେଖିବା। ଯେତେବେଳେ ଗଲୁ ସେଠି ଇଏ ତାଲା ପଡ଼ିଛି ଗୋଦାମ। ଆସିକି ମାଲିକକୁ ଜଣେଇଲୁ। ମାଲିକ କହିଲେ, ଯା ଦେଖିବୁ ତାଙ୍କ ଘରେ। ଭାଇ, ସେଇ ସମୟରେ ମୁଁ ତାଙ୍କ ଘରକୁ ଗଲୁ। ଘରକୁ ଗଲା, କୁକୁର ଏତେ ବୁହାଏ କୁକୁର ଅଛନ୍ତି, ମାନେ ଘରକୁ କ'ଣ, ତାଙ୍କ ଗାଁ ମୁହଁ ଭିତରକୁ ପଶେଇବା ପୁରେଇବାକୁ ନାରାଜ। କରିବୁ ଯଦି କରିବୁ କ'ଣ? ବାଧ୍ୟ ହେଇକି ଏଠୁ ଫେରିକି ଆସିଲୁ। ସେ ନମ୍ବରକୁ ଯେତେ ଫୋନ୍ କଲେ ପାର୍ଟିବାଲା ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ମୁଁ କ'ଣ, ସେ ଆଉ ଦୁଇ ଦୁଇ ଚାରି ଜଣ, ଦୁଇ ଚାରିଟା ନମ୍ବରରୁ ଫୋନ୍ କଲି, ସେସବୁ ବି ରିସିଭ୍ କରୁନାହାନ୍ତି। ସେସବୁ କ'ଣ କଲି, ମୋତେ ଭୋକ ବି ଲାଗିଲାଣି ଭାଇ। ତାପରେ ଏପଟେ ବର୍ଷା ତୁହାକୁ ତୁହା ଲାଗିକି ରହିଛି ବହୁତ ଜୋରରେ, ମୌସୁମୀ ବର୍ଷା 26 ତାରିଖରେ ଯାଇକି ବନ୍ଦ ହେବ ବୋଲି କହୁଛି ନ୍ୟୁଜ୍। ତ ମୁଁ କ'ଣ କରିବି? ତାପରେ ହୋଟେଲ ଫୋଟେଲ ବି ସବୁ ବନ୍ଦ ହେଇଯିବ। ଗାଡ଼ି ଯଦି ରହିଗଲା, ତାହେଲେ ମୁଁ ଖାଇବି କ'ଣ? ଉପାସ ତ ଶୋଇଲେ ଆପଣ ଜାଣିଥିବେ ଉପାସ ଶୋଇଲେ କ'ଣ ହୁଏ। ତ ଉପାସ କ'ଣ କରିବି, କ'ଣ କରିବି ଭାବିଲା ବେଳକୁ ସେ ଭାଇ ଯେଉଁ ଆସିଲେ, ସେ ବିଚରା ବହୁତ ସାହାଯ୍ୟ କଲେ। ତାଙ୍କ ନାଁ ବଳରାମ ଭାଇ। ବହୁତ ସାହାଯ୍ୟ କଲେ। ସେ ମୋ ସାଥିରେ ପାର୍ଟିବାଲା ଘରକୁ ଗଲେ, ତାଙ୍କ ଘରେ ଦେଖିଲେ ପାର୍ଟିବାଲା ନାହାନ୍ତି। ସେଠୁ ପୁଣି ଆସିକି ଭାଇ ତାଙ୍କୁ କୋଟି କୋଟି ପ୍ରଣାମ ଭାଇ, ତାଙ୍କ ଘରକୁ ନେଇକି ଗଲେ ଭାଇ। ତାଙ୍କ ସ୍ତ୍ରୀ ବି, ଭାଉଜ ଯିଏ, ମା ପରିକା, ତାଙ୍କୁ ମୁଁ ଏଇଠୁ ରହିକି ସଲାମ କରୁଛି ଭାଇ। ସାଥେ ସାଥେ ରୋଷେଇ କଲେ, ରୋଷେଇ କଲେ, ଖାଇବାକୁ ଦେଲେ, ଭଲରେ ଖାଇଲି ଭାଇ। ତାପରେ ଜ୍ୟାକେଟ୍ ସଦା ମୋର ଟୋଟାଲ୍ ଜ୍ୟାକେଟ୍ ପୁରା ଭିଜିଗଲା ବର୍ଷାରେ, ଏତେ ଜୋରେ ବର୍ଷା ହେଉଛି। ଭାଇ ବି ପୁରା ଟୋଟାଲ୍, ପୁରା ଟୋଟାଲ୍ ମାନେ ଟୋଟାଲ୍ ଭିଜିଗଲେ। ତାପରେ ପୁଣି ତାଙ୍କ ଘରକୁ ଯାଇଥିଲୁ। ଘରୁ ଆସିଲା ବେଳେ ଦେଖିଲେ ବର୍ଷା ହେଉଛି। କହିଲେ କି ଭାଇ, ଗୋଟେ ଛତାଟା ନେଇକି ଯାଇଥାନ୍ତୁ, ଯଦି ଆପଣ ରାତିରେ ବାହାରିକି ଯିବେ ଭାରି ତ ମୋ ଗାଡ଼ି ସେଠି ଛିଡ଼ା ହେଇଛି, ମୋ ଗାଡ଼ି ଉପରେ ରଖିଦେଇକି ପଳେଇବେ, ଆଉ ନଚେତ ରହିବେ ଯଦି ତାହେଲେ ମୁଁ ଗଲାବେଳେ ଛତାଟା ନେଇକି ପଳେଇବି। ଆଉ ରାତି 2ଟାରେ ସେ ବାହାରିବେ ବାଲୁଗାଁ ଯେହେତୁ, ସେ ନେଇକି ପଳେଇବେ। ଭାଇ, ଯାହା କୁହ, ଆଜି ଜାଣିଲି, ମାନୁଛି ମୁଁ ବି ଗୋଟେ ଡ୍ରାଇଭର, ମୁଁ ବି ବର୍ଦ୍ଦି ପିନ୍ଧିଛି ଆଜ୍ଞା, ଓଡ଼ିଶା ଡ୍ରାଇଭର ବର୍ଦ୍ଦି ପିନ୍ଧିଛି, ଲୋଗୋ ଲଗା ବର୍ଦ୍ଦି ପିନ୍ଧିଛି। ମୁଁ ବି ଗୋଟେ ଆଡ଼ମିନ୍, ମୁଁ ବି ଜଣେ ସମ୍ପାଦକ, ଫିର୍ ବି ମୁଁ ସାହାଯ୍ୟ କରିଛି ଲୋକଙ୍କୁ। ଆଜି ଚକାଟେ ଟାଇଟ୍ କରିଦେବି, କେଉଁଠି କାହାର ଭଲ ମନ୍ଦ ହେଲା ଯାଇକି ବୁଝାବୁଝି କରିଦେବି। କିନ୍ତୁ ଭାଇ, ଏଇଭଳିଆ ବର୍ଷାରେ ଭିଜି ଭିଜିକା ଆଜି ପର୍ଯ୍ୟନ୍ତ ମୁଁ କେବେ କେଉଁଠି ବି କାହାକୁ ସାହାଯ୍ୟ କରିବାରେ ବି ଦେଖିନି କି ନିଜେ ବି କାହାକୁ ଏବେ ସାହାଯ୍ୟ କରିନି। ଆଜି ମୋ ଆତ୍ମା ଜାଣିଲା ଆକ୍ଚୁଆଲି ଏ ବର୍ଦ୍ଦିର ମହତ୍ଵ କ'ଣ। ଅଜୁ ଭାଇ, ଜୟ ଜଗନ୍ନାଥ। ଆସିଲା ବେଳେ ହାତରେ ଛତା ଖଣ୍ଡେ ଧରେଇଦେଲେ ଆଉ ରାସ୍ତା ବି ବତେଇଦେଲେ, ଭାଇ ତୁମେ ପହଞ୍ଚିକି କଲ୍ କରିବ। ଆଉ ସେ ଅଲରେଡ଼ି ମୋତେ ଫୋନ୍ ବି କରିସାରିଲେଣି ଦୁଇଥର, ଆଉ ମୁଁ ବି ଫୋନ୍ ରିସିଭ୍ କଲି ଆଉ କହିଲି, ନାଇଁ ଭାଇ, ମୁଁ ପହଞ୍ଚିଗଲି ଏବେ। ଭାଇ, ଦେଖନ୍ତୁ ଗାଁ ରାସ୍ତା କେମିତି ହେଇଛି, ପାଣି ପୁରା ପାଦ ବୁଡ଼ି ଯାଉଛି ଯେମିତି, ଝିପଝିପି ବର୍ଷା, ଚାଲିଯିବି ଆଉ ଛତା ବି ମୁଣ୍ଡେଇଲେ ସାଇଡ଼ରୁ ଭାଇ ଛିଞ୍ଚୁକୁରା ବି ବହୁତ ମାରୁଛି, ଆଉ ଟୋଟାଲ୍ ତ ଭିଜି ଯାଇଛି ଗଲାବେଳକୁ ଯିବା ଆସିବାର ଭିତରେ। କିନ୍ତୁ ଭାଇ, ଭାଇ, ଆଶା କରେ ସବୁ କିଛି ବୁଝିପାରୁଥିବେ ଯାହା ଯେମିତି ଯେମିତି ମୁଁ କହିଲି। ଭାଇ, ଯିଏ ବି ଯୁଆଡ଼େ ଯାଉଛନ୍ତି ବର୍ଦ୍ଦି ପିନ୍ଧି ଯାଆନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ଆଉ ବିଶେଷ କରିକି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ପୁରୀ ଜିଲ୍ଲାର ବୁଧିଆ ଭାଇ। ଭାଇ, ଆପଣଙ୍କର ପିଲାମାନଙ୍କୁ ଯେମିତି ଆପଣ ଟ୍ରେଣ୍ଡ କରିକି ଛାଡ଼ିଛନ୍ତି, ଭାଇ, ଆପଣଙ୍କୁ ସଲାମ କରିବା ପାଇଁ ଇଚ୍ଛା ହେଉଛି। ଜୟ ଜଗନ୍ନାଥ ଭାଇ। ସେଇ ସଦସ୍ୟ ଜଣଙ୍କର, ବଳରାମ ଭାଇଙ୍କର ଫଟୋଟି ମୁଁ ଦେଇଦେଉଛି, ଆପଣ ପ୍ଲିଜ୍ ତାଙ୍କୁ ଟିକେ କୃତଜ୍ଞତା ଜଣାଇଦେବେ ମୋ ତରଫରୁ। ଜୟ ଜଗନ୍ନାଥ। ଆଉ ଆପଣଙ୍କ ଟିମ୍ ତରଫରୁ ଜୟ ଜଗନ୍ନାଥ। ଜୟ ଅଜୁ ଭାଇ, ଜୟ ବୁଧିଆ ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ତ ବର୍ତ୍ତମାନ ମୋ ଗାଡ଼ି ପାଖରେ ପହଞ୍ଚିଗଲିଣି, ରଖୁଛି। ଜୟ ଜଗନ୍ନାଥ।